ବୈଶିଷ୍ଟ୍ୟର ବାପା ମା ଭାଇ ଭଉଣୀମାନେ ଆପଣମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଛି। ନମସ୍କାର। ପ୍ରେଜ୍ ଦ ଲର୍ଡ। ପରମେଶ୍ୱର ମୂଷାଙ୍କୁ କହିଲେ, ଅର୍ଥ ଆମ୍ଭମାନଙ୍କୁ ସେ କହିଲେ, ସଦାପ୍ରଭୁ ନିଜେ ତିଆରି କରିଥିବା ମୂର୍ତ୍ତି ଆକାଶର ହଉ କିମ୍ବା ଏ ପୃଥିବୀର ହଉ କିମ୍ବା ଜଳର ଭିତର ହଉ, ଆମ୍ଭେମାନେ ତାହାକୁ ନିର୍ମାଣ କରିକି ବା ତିଆରି କରିକି ଆମେ ତାକୁ ପୂଜା କରିବା ନାହିଁ, ପ୍ରଣାମ କରିବ ନାହିଁ। ତ ଆମ୍ଭେମାନେ ଆଖି ଥାଇ ମଧ୍ୟ ଅନ୍ଧ, ମୁଖ ଥାଇ ମଧ୍ୟ ଆମେ ବଧିର, ଆଉ କାନ ଥାଇ ମଧ୍ୟ ଆମେ ଗୁଙ୍ଗା। ତ ଆମେ ନିଜକୁ ପଚାରିବା, ଭାଇମାନେ, ବାପାମାନେ କିମ୍ବା ଭାଇ ଭଉଣୀମାନେ ସମସ୍ତେ ଆମେ କାହାକୁ ପୂଜା କରିବା? ମୋ ନିଜ କଥା ମୁଁ କହୁନି, କେବଳ ଆମମାନଙ୍କୁ ଯିଏ ସୃଷ୍ଟି କରିଛନ୍ତି ସଦାପ୍ରଭୁ ପରମେଶ୍ୱର, ଆମେ ତାଙ୍କୁ ଗୌରବ ପ୍ରଶଂସା କରିବା, ତାକୁ ହିଁ ଆମେ ପୂଜା କରିବା।